ଯାଆନ୍ତେ ଓଳିକି ଏଇ ନିଅନ୍ତୁ ପଇସା। ଆରେ ସମସ୍ତେ ପଇସା ଦେଇଦେଲେ ନା ଆଉ କାହାର ବାକି ରହିଲା? ନାଇଁ ସାନ୍ତେ, ସେଇ ଅଭିମ ସିଏ କଣ ପଇସା ଦଉଛି? କଣ ହେଲା? ସେ ଟୋକା ଏଥର ବି ପଇସା ଦେଲାନି? ହଉ, ଆରେ ରାଜା ଶିବାକୁ ଫୋନ ଲଗେଇଲୁ। ପଇସାଟା କେମିତି ଆଦାୟ ହବ ତା ବନ୍ଦୋବସ୍ତ ମୁଁ କରିବି। ସାନ୍ତେ ଏଇ ନିଅନ୍ତୁ ଶିବା। ହ୍ୟାଲୋ। ଆଜ୍ଞା ସାନ୍ତେ। ଆରେ ଶିବା, ସେ ଟୋକା ଅଭି ଏପର୍ଯ୍ୟନ୍ତ ପଇସା ଦେଇନି। ଟିକେ ଯା ତା ଘରଠୁ ଟିକେ ପଇସାଟା ଆଣିବୁ। ଆଉ କେମିତି ଆଦାୟ କରିବୁ ସେ କଥା ବି ଟିକେ ବୁଝିବୁ। ବୁଝିଲୁ? ଆଜ୍ଞା ଆଜ୍ଞା, ମୁଁ ଏବେ ଯାଉଛି କାମଟା କରିଦେବି। ଏତେ ସମୟ ହେଲାଣି ସେ କଣ ଆଜି କାମକୁ ଯିବନି? ମୁଁ ଯାଏ ତାକୁ ଉଠାଇ। ଭାଇ, ଏ ଭାଇ ଉଠୁନୁ, ସକାଳ ପାଇଲେ, କାମକୁ ଯିବୁନି କି? ଭଗବାନ, ଏତେ ବେଳ ହେଇଗଲାଣି। ହଉ ତୁ ଉଠିଲୁ, ମୁଁ ଯାଇ ଗାଧେଇକି ଆସେ। ତୁ ଗୋଟେ କଣ କରିକି ରଖିଥା, ମୁଁ ଖାଇକି କାମକୁ ଯିବି। ଭାଇ, କଣ ହେଲା? ପୁଣି ପଛକୁ ଡାକିଲୁ? ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ହଁ, କଣ ହେଲା ସେଠୁ? କଣ ହେଲା ସେଠୁ? ସବୁ ବର୍ଷ ଭଳି ଏ ବର୍ଷ ଠକିଦବୁ ନା କଣ? ନା ଲୋ ଖୁସି, ଏ ବର୍ଷ ତ ରାକ୍ଷୀ କଣ ନିଶ୍ଚିନ୍ତ ଦେବି। ତମ ଦବା ନବା ପଛରେ ସାନ୍ତଙ୍କ ପଇସାଟା ଆଗ ଦିଅ। ଦେଇଦେବି ଆଜ୍ଞା, କିଛି ଦିନ ମତେ ଟିକେ ସମୟ ଦିଅନ୍ତୁ। ସମୟ ନେଇ 5 ବର୍ଷ ବିତିଗଲାଣି, ଆଉ କେତେ ସମୟ ନେବୁ? ଆଜି ଶିବା ଆସିଛି ମାନେ ପଇସା ନେଇକି ଯିବ। ଦେଇଦେବି ଆଜ୍ଞା, ମତେ ଆଉ 7 ଦିନ ସମୟ ଦିଅନ୍ତୁ। 7 ଦିନ ଭିତରେ ଆପଣଙ୍କ ପଇସା ନିଶ୍ଚିନ୍ତ ଦେଇଦେବି। ଠିକ ଅଛି, ଶେଷ ଥର ପାଇଁ ତତେ ସୁଯୋଗ ଦଉଛି। 7 ଦିନ ଭିତରେ ସାନ୍ତଙ୍କ ପଇସାଟା ଫେରେଇ ଦବୁ। 7 ଦିନ ଭିତରେ ପଇସା ନ ଫେରିବୁ ତତେ ମୁଁ ଦେଖିନେବି। ଭାଇ, ଏବେ ଆମେ କଣ କରିବା? କିଛି ନାହିଁ, ତୁ ବ୍ୟସ୍ତ ହନା, ମୁଁ କିଛି ଗୋଟେ କରୁଛି। রকতর রঙ্গলি ভেনা মমতার ডোরি ছিড়ে না দুই মন গোটে ঠিকনা রকতর রঙ্গলি ভেনা মমতার ডোরি ছিড়ে না जहाँ पाई जीछि मरीछि सिए ताकु केबे भूली की। नमस्कार। अरे कौन होला? मालिक, मो पैसा आज दियंतु। आज की 7 दिन है मु काम कली, पैसा आपण देना। आपण पैसा देले मु घर को सौदा नहीं जीवी। अरे रहम भासी गला सेठू। अरे केते टका की रे तोर? आज्ञा 7 दिन मजूरी। अरे ହେଇଗଲା ତୋର? ଆଜ୍ଞା, ଆସୁଛି ଆଜ୍ଞା। ଯା ହଉ, ମୋ ମେହନତର ପଇସା ଆଜି ମତେ ମିଳିଗଲା। ଯାଉଛି ଆଜି ମୋ ଭଉଣୀ ପାଇଁ କିଛି ଗୋଟେ କିଣିକି ନେଇକି ଯିବି। ଆରେ ତୋର 7 ଦିନ ହେଇନି?
পয়সা তো ଅଛି দে দে পয়সাটা দে। ଆଜ୍ଞା ମୁଁ 7 ଦିନ ଭିତରେ ଆମ ପଇସାଟା ଦେଇଦେବି ଆଜ୍ଞା। ନାଇଁ ନାଇଁ ପଇସା ବର୍ତ୍ତମାନ ଅଛି ପଇସା ଦେ। ମୁଁ କାମ କରିକି ଆଣିଛି ସାର୍ ଦେଇନାହାନ୍ତି ପଇସାଟା। ଆବେ ରହିଯା କଳାଟାକୁ ଏମିତି ମାଇଲେ ଦାଗ ରହିବନି। ମୁଁ ହାଣୁଛି ଦାଗଟା ରହିବ। ଆବେ ଚାଲ ପଳେଇବା ବେ ମାରୁ ମାରୁ ମରିଗଲା ନା କଣ? ଚାଲ ଜଲ୍ଦି ପଳେଇବା ଚାଲ ଚାଲ। ओहो आज मंदिर बहुत भीड़ थी मो भाई आसबनी हारी मुझे जाए हाथ में राखी बांधे दीदी जी अबे की उंडा माने आनी चाहिए कौन कोडी छु भाई कहो कौन रे भाई कौन डरो तोर केमती गला गुंडा माने मते एंते हाणे दिसु। चुना हेला सुना संसार आजी भांगी दिला भाग्य पथर साजी किए जानी थिला हजी जीव सुख खुशी रखी कौन आउनी खोजी ए वर्ष तो राखी पाला मुद्दे भी तो साहेबी तोते सारा जीवन राखी बांधिली राखी राखी बांधिलु तो रखी भी मान